କହିଲ ତମ ହାତ କଣ କରେ? ଆଉ ଗୋଡରେ କଣ କରୁଛ? ଆଉ ଆଖିରେ କଣ କରୁଛ? ଯଦି ଆଖି କାମ ନ କରିବ ଆମେ ଦେଖିପାରିବା? ହାତ ଯଦି ନ ଖାଇବ ଆମେ ପେଟ ପୁରିବା? ପେଟ ପୁରିଯିବ ନା ନ ଖାଇବ? ଗପ ଦେଖିବା କିଏ ବଡ କିଏ ସାନ ନା। ମୁଁ କହୁଛି ଦେଖିଲ ଦେଖ ଏଇଠି ହାତ କହୁଛି ମୁଁ ସବୁଠାରୁ ବଡ, କାରଣ ହାତ ନେଇକି ପାଟିରେ ଖାଦ୍ୟ ଦବ। ରାକେଶ ହାତ ନେଇକି ପାଟିରେ ଖାଦ୍ୟ ଦବ, ସେ କହୁଛି ସେ ସବୁଠୁ ବଡ। ପୁଣି ପାଟି କହୁଛି ମୁଁ ସବୁଠୁ ବଡ, ମୁଁ କହୁଛି ମୁଁ ସବୁ ଖାଉଛି ମୁଁ ବଡ। ହାତ କହୁଛି ମୁଁ ବଡ। ଏଠି କଣ କଣ ଦାନ୍ତ କହୁଛି ମୁଁ ବଡ, ମୁଁ ବା ସବୁ ଜିନିଷ ଚୁପଉଛି। ଦାନ୍ତ କହୁଛି ମୁଁ ବଡ। ତାପରେ କିଏ କହୁଛି? ଆଖି କହୁଛି ତମେ କେହି ବଡ ନୁହେଁ ମୁଁ ବଡ। ଆଖି ଅଛି ହେଲେ ସିନା ଆମେ ଖାଦ୍ୟ ଦେଖିପାରୁଛେ, ଖାଇପାରୁଛେ, ତାକୁ ଆଣିକି ପାଟିରେ ଖାଇପାରୁଛେ। ଦେଖ ହାତ ଏମିତି ଚୁପ, ଗୁଡ ତାର ଉଠିଲାନି ଗଲାନି, କହିଲା ମୁଁ ଯିମିନି ଖାଦ୍ୟ ଆଣିବି। ଆଖି ଆଖି ବୁଝିଲା, କହିଲା ମୁଁ କିଛି ଦେଖିବିନି। ଏଇ କରିକି 2 ଦିନ ରହିଗଲେ। ଯଦି ଆମେ 2 ଦିନ ଭିତରେ ରହିଯିବା, ଏଇ ସବୁ 2 ଦିନ ଭିତରେ ରହିଯିବା, ଆମକୁ ବଳ ପଳେଇବ କି? ଭୋକ ଲାଗିବ। ଆମେ ଯଦି ଭୋକରେ ରହିବା, ଆମେ ଯଦି ନ ଖାଇକି କିଛି ରହିବା, ଦେହ ହାତ ଦୁର୍ବଳ ହେଇଯିବ ନା। ସେଠି କଣ ହେଲା? ପେଟ ତାର ସବୁ ସମାଧାନ କଲା। କହିଲା କେହି ବଡ ନୁହନ୍ତି କି କେହି ଛୋଟ ନୁହନ୍ତି, ଆମେ ସମସ୍ତେ ବଡ, ସମସ୍ତେ ନିଜ ନିଜ କାମ କରିବା। ଯଦି ଆମେ ସବୁ ବଡ ବଡ କହିକି ରଖିଦବା, କାମ ହେଇପାରିବ କି? କାମ ହେଇପାରିବନି। ତେଣୁ କେହି ବଡ କିମ୍ବା କେହି ଛୋଟ ନୁହନ୍ତି, ସମସ୍ତେ ନିଜ ନିଜ କାମ କରିବେ। ବୁଝିହେଲା?